भाई साहब, क्या ही बोले। ଆସିବନି ତ। ଧସିଯିବ ବୋଧେ। ଜୟ ଜଗନ୍ନାଥ। ତ ଆଜି ଆମେ ବାହାରି ଆସିଥିଲୁ ଗାନ୍ଧୀ ଛକ ମଥାନି। ତ ପୁଣି ଥରେ ବନ୍ୟା ହେଇଗଲା। ଏଇ ବର୍ଷରେ ବନ୍ୟା 4-5 ଥର ବନ୍ୟା ହେଇଗଲାଣି। ପୁଣି ବନ୍ୟା ଆସିଯାଇଛି। ବନ୍ୟା ପରିସ୍ଥିତି ଏତେ ଭୟଙ୍କର, ସବୁଠୁ ବନ୍ୟା ଏଥର ବହୁତ ଭୟଙ୍କର ବନ୍ୟା ହେଇଛି। ଆଉ ଚାଷବାସ ହେବା ତ ଦେଖା ହିଁ ଯାଉନି। ଆଉ ଏ ମଉସା ଜଣଙ୍କ ଚାଷ ଜମି ଦେଖି ମୁଣ୍ଡରେ ହାତ ଦେଇ ଠିଆ ହେଇଛନ୍ତି। ଆଉ ତା ଛଡ଼ା କିଛି ଉପାୟ ହିଁ ନାହିଁ। ଆଉ ଏପଟେ ଚାଷ ଜମି ଗୁଡ଼ାକ ସବୁ ଫୁଲ ଫୁଲ ହେଇକି ପାଣି ଅଛି। ଆଉ ଏଇ ନଈଟା ଆରଥର ଯେଉଁ ପାଣି ଆସିଥିଲା, ଯେତେଥର ବି ପାଣି ଆସିଛି, ରାସ୍ତା ଉପରକୁ ଖାଲି ଟିକେ ଟିକେ ଆସିଥିଲା। କିନ୍ତୁ ଏଇଥର ପୁରା ସକାଳେ ହିଁ ପୁରା ଫୁଲ ହେଇଯାଇଛି। ଆଉ ଏପଟେ ହେଉଛି, ଡାହାଣ ପଟେ ହେଉଛି କୁଡ଼ିଆ ଭିତରକୁ ଯିବା ପାଇଁ ରାସ୍ତା। ଆଉ ମାଛିଆ କୁଡ଼ିଆ ସେଇପଟେ ହେଉ, ଦେଖ, ସେ ପୁଲ ବି ବୁଡ଼ି ଯାଇଛି। ଆଉ ଏଇଟା ହେଉଛି କୁଡ଼ିଆ ପୁଲ ତଳର ଜାଗା। ଇଏ ପୁରା ଫୁଲ ପାଣି ହେଇଯାଇଛି। ଇଏ ହେଉଛି ସମୟ 10ଟା, ଦିନ 10ଟା ସମୟର ଦୃଶ୍ୟ। ଆଉ ଗୋଟେ ଗୋଟେ ଦେଢ଼ଟା ଭିତରେ ହିଁ ଆଉ ଟିକେ ଅଧିକ ପାଣି ହେଇଯାଇଥିଲା। ବାକି ସେଇ ସେତିକି ହିଁ ଅଛି, ଅଳ୍ପ କିଛି ଅଧିକ ହେଇଥିଲା। ତ ଆଗକୁ ଚାଲ, ମୁଁ ଦେଖୁଛି ଆଉ କେମିତି କ'ଣ କେତେ ବାଟ ପାଣି ମାଡ଼ିଛି। ଆଉ ଇଏ ହେଉଛି ନୂଆ କରି ହେଉଥିବା ବାହାରଦାରେ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ବି ପୁରା ଫୁଲ ପାଣି ହେଇଯାଇଛି। ଶୀତଳ ଭଣ୍ଡାର ହେବା ପୂର୍ବରୁ ହିଁ ପାଣି ଫୁଲ ହେଇଗଲା। ତ ଇଏ ସବୁ ବାଁ ପଟେ ଯେଉଁ ଶୀତଳ ଭଣ୍ଡାର ଅଛି, ସିଏ ସବୁ ପୁରା ଫୁଲ ହେଇଯାଇଛି ପାଣି। ଆଉ ମେସିନ୍ ଗୁଡ଼ା ସବୁ ଉପରକୁ ଉଠେଇ ଆଣିଛନ୍ତି। ଆଉ ଏପଟେ ଯେଉଁ ଡାହାଣ ପଟେ ଯେଉଁ ବସ୍ତି ଅଛି, ସେ ବସ୍ତି ବି ପାଣି ଫୁଲ ହେଇଯାଇଛି। ଇଏ ହେଉଛି ବସ୍ତା ସବ୍ ଡିଭିଜନ ଥାନା। ଥାନା ଭିତରେ ବି ପାଣି ହେଇଯାଇଛି। ତ ଆଗକୁ ଚାଲ, କେମିତି କ'ଣ ହେଇଛି ଆଉ ଦେଖିବି ଆପଣମାନଙ୍କୁ। ତ ଇଏ ହେଉଛି ଗାନ୍ଧୀ ଛକରୁ ମଥାନି ଯିବା ପାଇଁ ରୋଡ଼। ବାହାରଦା ପରେ ଯେଉଁ ଚଟାଣଟା ଅଛି, ସେଇ ଚଟାଣ ଉପରେ ପାଣି ପୁରା ଫୁଲ ମାଡ଼ି ଯାଇଛି। ତ ସେଥିପାଇଁ ଏଠି ବାଡ଼ କରିଦିଆଯାଇଛି ଯେ ଆଗକୁ କେହି ବାଇକ୍ ବାଲା କେହି ନ ଯାଇପାରନ୍ତୁ କି ଗାଡ଼ି ବାଲା କେହି ନ ଯାଇପାରନ୍ତୁ। ତ ସେଥିପାଇଁ ଜଗିବା ପାଇଁ ପୋଲିସ ବାବୁମାନେ ବି ଅଛନ୍ତି। ତ ଆଗକୁ ଚାଲ, ମୁଁ କେମିତି କ'ଣ ହେଉଛି ଦେଖେଇବି। ଆଉ ଆଗକୁ ଲୋକମାନେ ଯାଉଛନ୍ତି କି ଯାଉନାହାନ୍ତି, ଆଉ କେତେ କ'ଣ ପାଣି ଅଛି, ଆପଣମାନଙ୍କୁ ଦେଖେଇବି। ମୋ ସହିତ ଆସନ୍ତୁ। ଏଇଟା ହେଉଛି ମୟୂରଭଞ୍ଜ। ଯେଉଁ ବର୍ଷା ହେଇଥିଲା, ସେ ମୟୂରଭଞ୍ଜ ପାଣି ଏସବୁ ପଳେଇ ଆସିଛି ଜଳକା ନଦୀରେ। ଆଉ ରାସ୍ତାର ଅବସ୍ଥା ଏମିତି। ଆଉ ବହୁତ ଲୋକଙ୍କର ଘର ବି ବୁଡ଼ି ଯାଇଛି। ଆଉ ବହୁତ ଲୋକ ଏବେ ସ୍କୁଲରେ ବି ଅଛନ୍ତି, ଆଉ କିଛି ଉଞ୍ଚା ସ୍ଥାନକୁ ପଳେଇ ଯାଇଛନ୍ତି। ଆଉ ଏଇ ଜାଗାଟା, ଏଇ ଯେଉଁ ମୋ ପଛରେ ଯେଉଁ ଜାଗାଟା ଅଛି, ସେଇଟା ହେଉଛି ନଈ ଅଛି। ସେଇ ସାଇଡ଼ଟା ନଈ ଅଛି। ତ ଆଗରେ ବି କିଛି ଲୋକମାନେ ବସିଛନ୍ତି। ଆଉ ଆଗକୁ ଯିବା ପାଇଁ ରାସ୍ତା ତ ପୁରା ଫୁଲ ପାଣି ବୁଡ଼ି ଯାଇଛି। ତ ଆଗକୁ ଆଉ କେହି ଲୋକ ଯାଇପାରୁନାହାନ୍ତି। ତ ଏଇପଟରୁ ହିଁ ଯାହା ବସିଛନ୍ତି। ଏଥର ଅପେକ୍ଷା ଏଥର ପାଣି ସୁଅ ବି ଟିକେ ବେଶୀ ଅଛି। ଆଗ ଥର କ'ଣ ହେଇଥିଲା, ପାଣି ଟିକେ କମ୍ କମ୍ ଆସିଥିଲା ଆଉ ଦିନ ସାରା ପାଣି ମାଡ଼ି ରହୁଥିଲା। ଆଜି ସକାଳୁ ଯେତିକି ହିଁ ପାଣି ମାଡ଼ିଛି, ସେ ସେତିକି ହିଁ ଅଛି। ପୁରା ସେଇ ଯେଉଁ ମଥାନି ଛକ ପର୍ଯ୍ୟନ୍ତ ପୁରା ପାଣି ଫୁଲ ବୁଡ଼ିକି ଅଛି। ସେ ନଈ ବି ବୁଡ଼ି ଯାଇଛି। ତ ଏବେ ଆମେ ବାହାରି ଆସିଲୁ କି ପୁନସିତା ଯିବା ପାଇଁ। ସେଠି ମୋ ଦିଦିର ଘର। ତ ସେଠି ଯିବା ପାଇଁ ଆମେ ଦେଖିବା ପାଇଁ କେତେ କ'ଣ ପାଣି ହେଇଛି। ତ ସେଥିପାଇଁ ବାହାରି ଆସିଲୁ। ତ ଏ ତଳ ବାଟ ତ ଯାଇ ହେବନି, ପାଣି ପୁରା ଫୁଲ ଫୁଲ ହେଇକି ଅଛି। ତ ଆମେ ଏନ୍ଏଚ୍ ଉପର ଦେଇକି ଯିବା, କେତେ କ'ଣ ପାଣି ହେଇଛି ଦେଖିବା। ଇଏ ହେଉଛି ପୁନସିତା ଗାଁ। ଆଉ ଏଇ ଜାଗାରେ ହାଟ ହୁଏ। ଶୁକ୍ରବାରକୁ ଶୁକ୍ରବାର ହାଟ ହୁଏ, କୁକୁଡ଼ା ନଡ଼ି ହୁଏ। ଆଉ ଇଏ ହେଉଛି ଅବକାରୀ ଅଫିସ୍, ସେଟା ସ୍କୁଲ ଅଛି। ଆଉ ଏପଟେ କଲ୍ୟାଣ ମଣ୍ଡପ। ଏଇଟା ଗୋଟେ ମେନ୍ ରୋଡ଼ ଅଛି। ଆଉ ସାଇଡ଼ରେ ଟିକେ ଗୋଟେ ଖାଳ ଭଳିଆ ଅଛି, ନହେଲେ ଏଇଟା ମେନ୍ ରୋଡ଼ ଅଛି। ତ ଏଠି ତ ପାଣି ସବୁ ବହୁତ ଜୋରସେ ଅଛି। ତ ପାଣି ପାହାରିକି ଆଉ ଯିବା ପାଇଁ ମୋତେ କାହିଁ ସମ୍ଭବ ଲାଗୁନି। ତ ଏଇଠୁ ହିଁ ଆମେ ଘରକୁ ଯିବା। ତ ମୋ ଭଣଜାକୁ କହିଛି, ଆଉ କିଛି ଭିଡ଼ିଓ କ୍ଲିପ୍ ସେଠି ଅଛି, ସିଏ ମୋ ଭଣଜା ମୋତେ ପଠେଇବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେଠିକା ପରିସ୍ଥିତି କେମିତି କ'ଣ ଅଛି। ଆଉ ପାଖାପାଖି ସବୁ ଘରେ ହିଁ ପାଣି ପଶିଯାଇଛି, ପୁନସିଦା ଗାଁ ହେଉ କି ପେଗଡ଼ପଡ଼ା ଗାଁ ହେଉ। ତ ମୁଁ ଆପଣମାନଙ୍କୁ ଦେଖୁଛି ଘରର ଅବସ୍ଥାଟା କେମିତି ହେଇଛି। ଯଦି ମୋ ଭିଡ଼ିଓ ଦେଖି କେହି ଚାହୁଁଛନ୍ତି କିଛି ହେଲ୍ପ କରିବା ପାଇଁ, ତ ହେଲ୍ପ ଯାଇ କରନ୍ତୁ। ତ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, ଖାଇବା ପାଇଁ ବି ପାଉନାହାନ୍ତି, ଆଉ ରାନ୍ଧାବାଢ଼ା ତ କିଛି ହେଇ ବି ପାରୁନି। ତ ପରିସ୍ଥିତି ବହୁତ ଖରାପ ଅଛି। ଯଦି କେହି ଦେଖୁଛନ୍ତି ତ ସାହାଯ୍ୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ପ୍ରଶାସନ ପାଖକୁ ପହଞ୍ଚୁଛି, ତ କିଛି ସାହାଯ୍ୟ କରନ୍ତୁ। ଲୋକମାନେ ପୁରା ଫୁଲ୍ ପାଣି ଘେରରେ ଅଛନ୍ତି। ଆଉ ତ ସାହାଯ୍ୟ ଯାହାକୁ ମିଳିବା କଥା ସେ ଲୋକଙ୍କୁ ମିଳୁନାହିଁ, ଆଉ ଯାହାକୁ ନ ମିଳିବା କଥା ତାଙ୍କୁ ହିଁ ମିଳିଯାଉଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ ଘରର ପରିସ୍ଥିତି କ'ଣ କେମିତି ଅଛି, ଆସନ୍ତୁ। ତ ଏଇ ଘର ଭିତରେ ଆଣ୍ଠିଏ ଲେଖା ପାଣି ଅଛି। ତ ମୁଁ ଯେତେବେଳେ ଘର ଭିତରକୁ ପଶିଗଲି, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଛି। ଆଉ ଏଠିକା ପରିସ୍ଥିତି ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଯେ କେମିତି କ'ଣ ରହୁଛନ୍ତି ଲୋକମାନେ। ଆଉ ଏଠି ଗ୍ୟାସ୍ ଟାଙ୍କି ଭାସୁଛି, ଯଦି ଭୁଜା ଡବା ଭିଜିଗଲାନି। ତ ଏଠି ଖାଇବା ପାଇଁ ବି କିଛି ସୁବିଧା ନାହିଁ କି ରାନ୍ଧାବାଢ଼ା କରି ଖାଇବା ପାଇଁ ହିଁ କିଛି ପ୍ରଶ୍ନ ହିଁ ଉଠୁନି। ତ ଲୋକମାନେ ସବୁ ଭୋକିଲା ହିଁ ଅଛନ୍ତି। ଯଦି କେହି ଦେଖୁଛନ୍ତି ତ ସାହାଯ୍ୟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।